ସାଙ୍ଗମାନେ ମୋ ମନଟା ଭାରି ଦୁଃଖରେ ଅଛି। କିଏ ଯଦି ସୁନା ବ୍ରେସଲେଟ୍ଟା ପାଇଛ ତାହେଲେ ଦୟାକରିକି ଆସି ମୋ ନମ୍ବରରୁ କଣ୍ଟାକ୍ଟ କରନ୍ତୁ, ନହେଲେ ମୋ ମୋବାଇଲ ଷ୍ଟଲରେ ଆସି ଯୋଗାଯୋଗ କରନ୍ତୁ। ତିନିମାଣି କେନ୍ଦ୍ରାପଡ଼ା ଜୟ ଶ୍ରୀରାମ ମୋବାଇଲ ଷ୍ଟଲ୍, ସେଠି ଆସି ଟିକେ ଦେଖା କରନ୍ତୁ। ଯଦି କିଏ ବି ପାଇଛନ୍ତି, ଯାହା ବି ଖୋଜିବ ମୁଁ ସେୟା ବି ଆପଣଙ୍କୁ ପୁରସ୍କାର ଦେବି। ଆଉ ମନଟା ମୋର ପୁରା ଦୁର୍ବଳ ହେଇଯାଇଛି, ମୋର ସୁନା ବ୍ରେସଲେଟ୍ଟା ହଜିଯାଇଛି। ଯଦି କିଏ ପାଇଛନ୍ତି ତାହେଲେ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି ଆପଣ ମୋ ନମ୍ବରରୁ କଣ୍ଟାକ୍ଟ କରନ୍ତୁ, ନାହିଁ ତ ମୋ ଷ୍ଟଲ୍କୁ ଆସି ଦେଖା କରନ୍ତୁ। ଆପଣ ଯାହା ବି କହିବେ ମୁଁ ସେୟା ପୁରସ୍କାର ଦେବି। ଆଉ ବହୁତ ମନଟା ମୋର ଭାଙ୍ଗି ଯାଇଛି। ଏମିତି କେବେ ମୋର ହୁଏନି, ହେଲେ ମୋର ସେଦିନ ବହୁତ କେମିତି ପ୍ରୋବ୍ଲେମ୍ ହେଇଯାଇଛି। ମୋର ଖସିଯାଇଛି ହାତରୁ ସୁନା ବ୍ରେସଲେଟ୍ଟା, ମୁଁ ଆଉ ଜାଣିପାରିନି। ଆପଣମାନେ ଯଦି କିଏ ପାଇଥିବେ, ଯଦି ମୋ ଦୁଃଖର କଥା ଯଦି କିଏ ଜାଣିପାରୁଥିବ ତାହେଲେ ମୋତେ ମୋ ନମ୍ବରରୁ କଣ୍ଟାକ୍ଟ କରନ୍ତୁ। ଆଉ ମୋ ଭିଡ଼ିଓଟା ସେୟାର କରନ୍ତୁ। ଯେଉଁ ଭାଇମାନେ ପାଇଛନ୍ତି, ରିକ୍ୱେଷ୍ଟ କରି କହୁଛି ଆପଣଙ୍କୁ, ହାତ ଯୋଡ଼ି ରିକ୍ୱେଷ୍ଟ କରି କହୁଛି, ଯଦି ବି କିଏ ପାଇଛନ୍ତି ତାହେଲେ ଆସି ମୋ ନମ୍ବରରୁ କଣ୍ଟାକ୍ଟ କରନ୍ତୁ। ମୁଁ ଏତିକି